ନମସ୍କାର, ଜେଏସପି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଲୋକମୁଦ୍ରା। ଆସନ୍ତୁ ନଜର ପକାଇବା ଖବର ଉପରେ। କର କମାଲ ଦରିଆ ମେ ଡାଲ, ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କବି ସୂର୍ଯ୍ୟନଗର ମୁଖ୍ୟ ରାସ୍ତାରେ। ରାସ୍ତା ସମ୍ପ୍ରସାରଣ ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ କିଛି ମିଳୁନାହିଁ ସଫଳ। ସମ୍ପ୍ରସାରଣ କାମ ନ ସରୁଣୁ ମୁଖ୍ୟ ରାସ୍ତାରେ ଝରୁଛି ଝରଣା ଭଳି ପାଣି। ଏଇଭଳି ଦୃଶ୍ୟ ସାଧାରଣଙ୍କ ଉଦ୍ବେଗ ପ୍ରକାଶ କରିଛି। ଏପଟେ ଜନସ୍ୱାସ୍ଥ୍ୟ ବିଭାଗ, ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପଦାରେ ପଡ଼ିଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୂର୍ତ୍ତ ବିଭାଗ ଯୋଗାଯୋଗ କରିବାରୁ ଉତ୍ତର ମିଳୁଛି, ଆମର କିଛି ଭୁଲ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର, ଏଥିପାଇଁ ଦାୟୀ କିଏ? ଏହି ରାସ୍ତା ପାଇଁ 7 କୋଟି ଟଙ୍କାର ରାସ୍ତା କାମ ଦାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ଏଠାରେ କୁହାଯାଇଛି ଗଣତନ୍ତ୍ର ରାଷ୍ଟ୍ରରେ ସଂସଦ, ବିଧାୟକ ଓ ନିର୍ବାଚନ ପ୍ରତିନିଧି ଅସହାୟ ହୋଇଥିବା ବେଳେ ଏଠି ଚାଲିଛି ଅମଳା ରାଜ। ଅନ୍ୟପଟେ ପୁରୁଣା ରାସ୍ତା ନ ଖୋଳି ତାହାରି ଉପରେ ପିଚୁ ପକାଇ ନୂଆ ରାସ୍ତା ନିର୍ମାଣ କରିବା ଟେଣ୍ଡର ପ୍ରକ୍ରିୟା ଚୁକ୍ତି ନାମର ଖିଲାପ କରିଛି ଠିକାଦାର। ଏଠାରେ ସାଂସଦ, ବିଧାୟକ, ବିଭାଗୀୟ ଅଧିକାରୀଙ୍କ ନିରବତା ସାଧାରଣତଃ ପ୍ରତିକ୍ରିୟା ପ୍ରକାଶ ପାଇଛି। କବି ସୂର୍ଯ୍ୟନଗର, ନାରାୟଣୀ ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।